ଭାଇ ଭଉଣୀର ସମ୍ପର୍କକୁ ମଜବୁତ କରିବା ପାଇଁ ଆପଣାନ୍ତୁ ଏହି ପାଞ୍ଚଟି ଟିପ୍ସ। ସାରା ଜୀବନ ଅତୁଟ ରହିବ ବନ୍ଧନ। ନମସ୍କାର ବନ୍ଧୁଗଣ, ମୁଁ ସ୍ୱାଗତ କରୁଛି ଓଡ଼ିଆ ଜୀବନର ଆଉ ଏକ ନୂଆ ଭିଡ଼ିଓକୁ। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସିଥିବା ଘଣ୍ଟି ଆଇକନକୁ ଦବାଇ ଦିଅନ୍ତୁ। ଭାଇ ଭଉଣୀର ଅତୁଟ ସମ୍ପର୍କର ପ୍ରତୀକ ରାକ୍ଷୀ ପୂର୍ଣ୍ଣିମା। ଏହି ଦିନ ଭଉଣୀ ନିଜ ଭାଇ ହାତରେ ରାକ୍ଷୀ ବାନ୍ଧି ନିଜର ସୁରକ୍ଷା ପାଇଁ ଶପଥ ନେଇଥାଏ। କିନ୍ତୁ ପରସ୍ପର ମଧ୍ୟରେ ମନମାଳିନ୍ୟ ଯୋଗୁଁ ଅନେକ ଥର ଭାଇ ଭଉଣୀ ମଧ୍ୟରେ ଝଗଡ଼ା ଏତେ ମାତ୍ରାରେ ବଢ଼ିଯାଏ ଯେ ଦୁଇ ଜଣ ପରସ୍ପର ମଧ୍ୟରେ କଥାବାର୍ତ୍ତା କରିବା ପାଇଁ ମଧ୍ୟ ପସନ୍ଦ କରିନଥାନ୍ତି। ଆଜ୍ଞା ହଁ, ଯଦି ଆପଣଙ୍କ ସହ ମଧ୍ୟ ଏଭଳି କିଛି ହୋଇଥାଏ ତେବେ ଆଜି ଆମେ ଆପଣଙ୍କୁ ଏଭଳି କିଛି ଉପାୟ କହିବୁ ଯାହାଦ୍ୱାରା ଆପଣ ଦୁଇ ଜଣଙ୍କ ମଧ୍ୟରେ ଥିବା ଅଭିମାନ ଦୂର ହେବା ସହ ପରସ୍ପରକୁ ନିଜର କରିପାରିବା। ତେବେ ଜାଣନ୍ତୁ କ'ଣ ସେହି ଉପାୟ। ଅନେକ ଥର ଭାଇ ଭଉଣୀ ମଧ୍ୟରେ ଝଗଡ଼ା ଏତେ ମାତ୍ରାରେ ବଢ଼ିଯାଇଥାଏ କି ଜଣେ ଅନ୍ୟ ଜଣଙ୍କ ସହ କଥାବାର୍ତ୍ତା କରିବା ପାଇଁ ମଧ୍ୟ ପସନ୍ଦ କରିନଥାନ୍ତି। ଦୁହିଁଙ୍କ ମନରେ ଭଲ ପାଇବା କିନ୍ତୁ ଆଗ ଭଳି ରହିନଥାଏ କିନ୍ତୁ ନିଜର ଅହଂକାର ପ୍ରଥମେ କଥା ହେବା ପାଇଁ ଦେଇନଥାଏ। ଏଭଳି ପରିସ୍ଥିତିରେ ପ୍ରଥମେ ନିଜେ କଥା ହେବା ଆରମ୍ଭ କରନ୍ତୁ ଏବଂ ପୂର୍ବରୁ ହୋଇଥିବା ଭୁଲ ପାଇଁ ତାଙ୍କୁ କ୍ଷମା ମାଗନ୍ତୁ। ଝଗଡ଼ା ହେବା ପରେ ଯଦି ଆପଣ ନିଜର ସମ୍ପର୍କକୁ ପୂର୍ବଭଳି ମଜବୁତ କରିବା ପାଇଁ ଚାହୁଁଛନ୍ତି ତେବେ ଏଥିପାଇଁ ଆପଣଙ୍କୁ ନୂଆ ସମ୍ପର୍କ ଆରମ୍ଭ କରିବାକୁ ପଡ଼ିବ। ଦୁଇ ଜଣ ନିଜ ନିଜର ଭୁଲ ଜାଣିବା ପରେ ଉଚିତ ରାସ୍ତାରେ ଯିବା ପାଇଁ ପ୍ରୟାସ କରନ୍ତୁ। ଅନେକ ଥର ଭାଇ ଭଉଣୀ ଝଗଡ଼ା ହେବା ପରେ ପରସ୍ପର ମଧ୍ୟରେ ଥିବା ସିକ୍ରେଟ୍ କଥାକୁ ଅନ୍ୟ ଜଣଙ୍କ ଆଗରେ କହିଦେଇଥାନ୍ତି। ଏପରି କରିବା ଦ୍ୱାରା ଆପଣଙ୍କୁ କିଛି ସମୟ ପାଇଁ ଶାନ୍ତି ମିଳିଥାଏ କିନ୍ତୁ ପଛରେ ପଶ୍ଚାତ୍ତାପ କରିବାକୁ ପଡ଼ିଥାଏ। ଝଗଡ଼ା ଲାଗିବା ପରେ ମଧ୍ୟ ପରସ୍ପରଙ୍କ ସିକ୍ରେଟ୍ କଥାକୁ ମନରେ ରଖିବା ସୁସମ୍ପର୍କ ସ୍ଥାପନ କରିବାରେ ସାହାଯ୍ୟ କରିଥାଏ। ଅଧିକାଂଶ ଲୋକମାନେ ଝଗଡ଼ା ଲାଗିବା ସମୟରେ ଉଭୟଙ୍କ ଭୁଲକୁ ବାରମ୍ବାର ଦୋହରାଇଥାନ୍ତି କାରଣ ଏହାଦ୍ୱାରା ଆପଣ ନିଜର ମୂଳ ଭୁଲ ଜାଣିପାରିବେ ଏବଂ ଆଗକୁ ଏପରି ଝଗଡ଼ା କରିବେ ନାହିଁ ବୋଲି ଶପଥ କରନ୍ତୁ। କୌଣସି ବି ସମ୍ପର୍କରେ ଦ୍ୱିତୀୟ ଥର ସମ୍ପର୍କ ସ୍ଥାପନ କରିବା ପାଇଁ ଆପଣ ଅନ୍ୟ ଜଣଙ୍କୁ ଭଲ ଗିଫ୍ଟ ଦେଇ ଇମ୍ପ୍ରେସ୍ କରିପାରିବେ। ଭାଇ କିମ୍ବା ଭଉଣୀ ନିଜ ମନ ପସନ୍ଦର ଜିନିଷ କିଣି ଉପହାର ଦେଇପାରିବେ। ଏପରି କରିବା ଦ୍ୱାରା ଉଭୟଙ୍କ ମଧ୍ୟରେ ଥିବା ସମସ୍ତ ଅଭିମାନ ଶେଷ ହୋଇଯାଇଥାଏ।